ଆଜି ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ରାଞ୍ଚିରେ କରିବେ। 5 କିଲୋମିଟର ମେଗା ରୋଡ ଶୋ, ବୋକାରୋ ଏବଂ ଗୁମାଲରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ। ମହାରାଷ୍ଟ୍ର ନିର୍ବାଚନ ପାଇଁ ଚାଲିଛି ଜୋରଦାର କ୍ୟାମ୍ପେନିଂ। ବିଭିନ୍ନ ପାର୍ଟି ପକ୍ଷରୁ ହାଇ ଭୋଲ୍ଟେଜ୍ ପ୍ରଚାର। ଆଜି ବିଜେପିର ସଂକଳ୍ପ ପତ୍ର ଜାରି କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଭିନ୍ନ ସ୍ଥାନରେ କରିବେ ଜନସଭା। ଜମ୍ମୁ କାଶ୍ମୀର ରାଜପୁରାରେ ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କୀ ସଫା। ସୋପର ଏବଂ ବାରମୁଲାରେ ସର୍ଚ୍ଚ ଅପରେସନ ଜାରି। ନାବାର୍ଡ ସର୍ଭେ ରିପୋର୍ଟରେ ସାଂଘାତିକ ତଥ୍ୟ। ଚାଷୀଙ୍କ ଆୟ କ୍ଷେତ୍ରରେ ଜାତୀୟ ହାରଠାରୁ ବହୁ ପଛରେ ଓଡ଼ିଶା। ରାଜ୍ୟର ଚାଷୀଙ୍କ ଆୟ ମାସିକ 10,000 କମ୍। ପଞ୍ଜାବ, ହରିୟାଣା ଓ କେରଳରେ ଚାଷୀଙ୍କ ପରିବାରର ମାସିକ ଆୟ ବହୁ ଅଧିକ। ବିଶ୍ୱ ବଳୟରେ ରାଜଧାନୀ ଦିଲ୍ଲୀ ଅତ୍ୟନ୍ତ ଖରାପ ସ୍ଥିତିରେ ବାୟୁର ଗୁଣବତ୍ତା। ସକାଳୁ ସକାଳୁ ଧୂଆଁ ଧୂଆଁ ସହର। AQI 355 ରେକର୍ଡ। ସେପଟେ ଯମୁନା ନଦୀରେ ଭାସୁଛି ବିଷାକ୍ତ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳ ଗୋପାଳ ଯେଉଁ ମନ୍ଦିରରେ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ନଟବର ବେଶରେ ସଜେଇ ହୋଇଛନ୍ତି ଶ୍ରୀକୃଷ୍ଣ। ସକାଳ 6ଟାରୁ ଆରମ୍ଭ ହୋଇଛି ଶ୍ରାବଣ ମେଳା ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।